खड़िया ब्लॉक 13 लाख टंका हेरफेर मामला रे नुआ मोड़ वीडियों को सफाई तांको जाल दस्तखत रे ट्रांसफर होई छि टंका सात थर रे 13 लाख टंका ट्रांसफर वीडियो जानी पारले नि केमिति वीडियों को दस्तखत करा जीव कि फोरेंसिक जांच ऑडिटर को फसाई मामला रफा दफा पाई होई छि कि उद्यम तदंतर निरपेक्षता नहीं केंद्रमंत्री विश्वेश्वर टुडू को आशंका पंचायतराज विभाग रे टी फॉर ट्रांसपेरेंसी उड़ुची धजिया मालकानगिरी पड़िया ब्लॉक ऑफिस रु व्यवसायी को अकाउंट को 13 लाख टंका बेआईन ट्रांसफर मामला को रफा दफा पाई होउची कि उद्यम मार मार भंडारिया कुमार नीति रे सोशल ऑडिटर टी मुरली को निलंबन करी असल दोषी को खसाइबा को चाल हेउथबा अभिजोग चाकरीरु डिसमिस कले असुविधा रे पकाइबे बोली ऑडिटर को चेतावनी मोर से किछ रोल नै मते काई डिसमिस करबे जदी मोर से डिसमिस करला त मो तो प्रॉब्लम क्रिएट करबे आका पर से बडे वीडियो कहउछन्ती तांका जाल दस्तखत रे व्यवसायी को अकाउंट को ट्रांसफर होई छि टंका सात थर रे 13 लाख टंका ट्रांसफर हैला अथच वीडियो जानि पारले नि केमिति दस्तखत रे फोरेंसिक जांच छले सत जणा पडियो बोली कहउछन्ती सोशल ऑडिटर ଆପଣ ଦେଖନ୍ତୁ ରିକୋଭରି ହେଇଗଲା ତା ମାନେ କ'ଣ ସେଟା କ୍ରାଇମ୍ ନାହିଁ କି କ୍ରାଇମ୍ କରୁଛି କି ନାହିଁ କ୍ରାଇମ୍ କରିଛି କ୍ରାଇମ୍ରେ ଭାଗିଦାର ଆପଣ ବି ଅଛନ୍ତି ମୁଁ ସେ ତ ସେତେ ଏକ୍ସପର୍ଟ ନୁହଁ ନା ଆମେ ଆପଣଙ୍କର ସିଗ୍ନେଚର୍ ଆମେ ଚେକ୍ କରିବୁ ସେଟା ଆପଣ ନିଜେ ଜାଣିଛନ୍ତି ଆପଣଙ୍କର ସିଗ୍ନେଚର୍ କି ନାହିଁ ସେଟା ସିଗ୍ନେଚର୍ ତ ତାପରେ ଯେହେତୁ ବିଡିଓଙ୍କ ବିରୋଧରେ ଅଭିଯୋଗ ଆସିଛି ତେଣୁ ରାଜ୍ୟ ସରକାରଙ୍କର କୌଣସି ସଂସ୍ଥା ଦ୍ୱାରା ଏହାର ନିରପେକ୍ଷ ତଦନ୍ତ ନେଇ ଆଶଙ୍କା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ତଦନ୍ତ କିଏ କରିବ ରାଜ୍ୟ ସରକାର କରିବ ତେଣୁ ରାଜ୍ୟ ସରକାର ଯଦି ତାଙ୍କୁ ଘଣ୍ଟ ଘୋଡ଼େଇବ ତାହେଲେ କରିବ କି ତାପରେ ମଧ୍ୟ ଆମେ ଏଇଟାକୁ ଧରିବୁ ନିଶ୍ଚିତ ଭାବରେ ଘେରିବୁ ତାକୁ ଆଉ ବିଧିବଦ୍ଧ ଭାବେ ଏମାନେ ଯେହେତୁ ଅନେକ ସମୟରେ ତାଙ୍କୁ ତଥ୍ୟ ଦେଉନାହାନ୍ତି ପଚାରିଲେ ମଧ୍ୟ ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟି ୟା ଉପରେ ତାକୁ ନିଶ୍ଚିତ ଭାବରେ ଆନ୍ଦୋଳନ କିମ୍ବା ଗୋଟେ ଘେରିବ ଏଥିରେ ନଡ଼ାଉ ଏ ଘଟଣା ସାମ୍ନାକୁ ଆସିବା ପରେ ପଞ୍ଚାୟତିରାଜ ବିଭାଗରେ ଟି ଫର୍ ଟ୍ରାନ୍ସପରେନ୍ସିର ଉଡ଼ିଛି ଧଜିଆ କେବଳ ପଡ଼ିଆ ବ୍ଲକ୍ ନୁହେଁ ସବୁ ବ୍ଲକ୍ ସ୍ତରରେ ଏପରି ଟି ଫର୍ ଟିମ୍ ୱାର୍କରେ ସରକାରୀ ଅର୍ଥ ଲୁଟ୍ ଚାଲିଥିବା ନେଇ ହୋଇଛି ଅଭିଯୋଗ ଏ ବେଆଇନ ଟଙ୍କା ଟ୍ରାନ୍ସଫର୍ ମାମଲା କେବଳ ବିଡିଓଙ୍କ ସ୍ତରରେ ହୋଇଛି ନା ଉପରିସ୍ଥ ଅଧିକାରୀଙ୍କର ରହିଛି ସମ୍ପୃକ୍ତି ତଳିଆ କର୍ମଚାରୀଙ୍କୁ ବଳି ପକାଇ ବିଡିଓଙ୍କୁ ସୁରକ୍ଷା ଦେବା ପାଇଁ ହେଉଛି କି ଉଦ୍ୟମ ନିଶ୍ଚିତ ଭାବରେ ଇଏ ଟଙ୍କା ଇଲିଗାଲି ଟ୍ରାନ୍ସଫର୍ ହୋଇଛି ସେଇଟା ବି ସାତ ଥର ଯଦି ଭୁଲ ବଶତଃ ହୋଇଯାଏ ଥରେ କି ଦୁଇଥର ବି ନୁହଁ ଥରେ ହୋଇଯାଏ ସିଏ ବି ଅନଲାଇନ୍ ଯେଉଁଟା RTGSରେ ହୋଇଛି ବୋଲିକିରି କହୁଛନ୍ତି ନିଶ୍ଚିତ ଭାବରେ ଇଏ ଗୋଟେ ଅପରାଧିକ ମାମଲା ତଦନ୍ତ ହେଲା ପରେ ଦୋଷୀ ଯିଏ ବି ହେଉ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି ବେଆଇନ ଟ୍ରାନ୍ସଫର୍ ଟଙ୍କା ଫେରି ଆସିଲେ କ'ଣ ସବୁ ଦୋଷ ମାଫ ହୋଇଗଲା କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବିଡ଼ିଓଙ୍କ ଭୂମିକା କ'ଣ ଥିଲା ଏସବୁର ହେବାକୁ ଉଚ୍ଚସ୍ତରୀୟ ଯାଞ୍ଚ ଯଦି ସଠିକ୍ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ବିଜେପି ମାଲକାନଗିରିରୁ କ୍ୟାମେରାମ୍ୟାନ୍ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ